Hi guys, welcome back to my channel Sushree Blog. Happy Diwali to all. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଦିୱାଲୀ ଆମର, କିନ୍ତୁ କିଛି ବି ମାନେ ସଜାସଜି ହେଇକି ଲାଇଟ୍ ଲଗା ହେଇନି। କ'ଣ ପାଇଁ ନା ମୋ ଦାଦି ଶାଶୁଙ୍କର ବର୍ଷିକିଆ ଯାଇନି, ତ ସେଥିଲାଗି ଆମେ ସେମିତି ମାନେ ସିମ୍ପୁଲରେ ପାଳୁଛୁ। ଏଇଟା ଦେଖନ୍ତୁ ଆମ ଠାକୁର ଘର। ଏଠି ମିଠା କାଢ଼ିକି ଖୁଆଉଛି ଦୀପାବଳି ପାଇଁ। ଦେଖନ୍ତୁ ମୁଁ ଆଜି ଦୀପାବଳି ପାଇଁ ଏଇ ରେଡ୍ ଡ୍ରେସ୍ଟା ପିନ୍ଧିଛି। ଆପଣଙ୍କୁ ଦୀପାବଳି ଲୁକ୍ କେମିତିଆ ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ୱାଓ, ଏହେ ଏଇଟା ମାନେ ଇଏ ହେଇଗଲା, ହେଲାନି ଠିକ୍ସେ। ଚକ୍ରିଟା ଲଗାଅ। ଦେଖନ୍ତୁ ଆମ ଚଉରା, ଦେଖନ୍ତୁ ଏ ତିନି ଜଣଙ୍କର ବାଣ ଫୁଟା ଚାଲିଛି। ଘରେ ଫରେ ପୁଣି ଯାଇକି ଲାଗିଯିବ। ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି, ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।